ପିଇକି ସ୍ତ୍ରୀ ମାନଙ୍କୁ ବାଡ଼ାନ୍ତି। ଏମିତି ଜଣେ ଚଣ୍ଡାଳ ଥିଲା ତା ସ୍ତ୍ରୀକି ହାଣ୍ଡିଆ ପିଇକିରି ମାରିଥିଲା। ସେ ପୁରା ସୁନ୍ଦର ଥିଲା, ସେ ତା ସ୍ୱାମୀ ମାରିଲା ହାଣ୍ଡିଆ ପିଇକି, ସେ ପୁରା ସୁନ୍ଦର ହେଲା। ସେ ଚଣ୍ଡାଳ କିଏ, ସେ ଚଣ୍ଡାଳ କିଏ କହ। ସ୍ତ୍ରୀ ମାନଙ୍କୁ କୁଟୁଛନ୍ତି। ଜଣେ ଚଣ୍ଡାଳ ଥିଲା ଯେ ହାଣ୍ଡିଆ ପିଇକିନା ଗୋଟେ କୁଟିଲା, ଘୋଡ଼ାକୁ ଟେକିକିନା କୁଟିଲା। ହାଣ୍ଡିଆ ନିଶା ତୁଇ ଜାଣିନ କିନ୍ତୁ ହୁଏ। ବତେଇଦେବି। ଠେକୁ ଦେଖିବା